ବିଦେଶରେ ଖଟୁଥିବା ଭେଣ୍ଡିଆ ପୁଅ ଅସୁବିଧାରେ ପଡ଼ି ଭିକ ମାଗୁଛି। କାନ୍ଦି କାନ୍ଦି ମା ଆଖିର ଲୁହ ଶୁଖୁନି। ବାପା ବି ଗୁମୁରି ଗୁମୁରି କାନ୍ଦି ଗାମୁଛାରେ ଲୁହ ପୋଛୁଛି। ପୁଅକୁ ଫେରାଇ ଆଣିବାକୁ ସରକାରଙ୍କ ଆଗରେ ଏଭଳି ନିବେଦନ କରିଛନ୍ତି ବୁଢ଼ା ବାପା ମା। ଘର ସ୍ଥିତି ସୁଧାରିବା ପାଇଁ ପୁଅ ଯାଇଥିଲା ସୁଦୂର କାତାର, ହେଲେ କମ୍ପାନୀ କାମ କରିବା ପରେ ପ୍ରାପ୍ୟ ନ ଦେଇ ବାହାର କରିଦେଲା। ସେଠାରେ ମୋବାଇଲ, ଭିସା, ପାସପୋର୍ଟ ହଜିବା ପରେ ପୋଲିସ ପାନ୍ଦି ନେଲା। ଆଉ ଜେଲ୍ରେ 2 ମାସ ରହିବା ପରେ ଘରକୁ ଫେରିବା ପାଇଁ ବିଦେଶରେ ଭିକ୍ଷାବୃତ୍ତି କରୁଛନ୍ତି ଓଡ଼ିଆ ଶ୍ରମିକ। ନମସ୍କାର, ମୁଁ ବିଷ୍ଣୁ ପ୍ରସାଦ ଡାକୁ ଆଜ୍ଞା। ମୁଁ ଆସିଥିଲି କତରୁ, ଆସିଥିଲି ଆଜ୍ଞା ଏଠି ପଇସା କମାଇବା ପାଇଁ ଆସିଥିଲି ଆଜ୍ଞା। ମୁଁ ଆସିଥିଲି, ମୋର କମ୍ପାନୀ ହେଉଛି ETS କମ୍ପାନୀ। ମୁଁ ଆସିଥିଲି ଭାଜି କିଣିବାକୁ। ମୁଁ ଆସିଲା ଭିତରେ ମୋତେ ପୋଲିସ ଧରି ପଳେଇଲେ, ମୋତେ 2 ମାସ ଜେଲ୍ ଭିତରେ ରଖିଦେଲେ। ଆସିଲା ପରେ ଏବେ ମୋ କମ୍ପାନୀ ନାହିଁ, କିଛି ନାହିଁ, ସେଠି ମୋ ପାସପୋର୍ଟ ସବୁକିଛି ରଖିକି ଆସିଥିଲି। ଏବେ ମୁଁ ବଡ଼ ହଇରାଣରେ ଆଜ୍ଞା ଚଳୁଥାଉଛି ନା, ଏଇଠି ସେଇଠି ଶୋଇଥାଉଛି, ଏ ରୋଡ଼ରେ ଶୋଇଥାଉଛି, କେତେବେଳେ କେଉଁ ବସ୍ରେ ଶୋଇଥାଉଛି, କେଉଁଠି କେତେବେଳେ କାହାକୁ ଭିକ ମାଗିକି ମୁଁ ଖାଇଥାଉଛି ଆଜ୍ଞା। ପ୍ଲିଜ୍ ମୁଁ ରିକ୍ୱେଷ୍ଟ, ଓଡ଼ିଶା ସରକାରକୁ ରିକ୍ୱେଷ୍ଟ କରି କହୁଛି, ମୋତେ କିନ୍ତୁ ଏଇଠୁ ଉଦ୍ଧାର କରି ଯାଅ। ଗଞ୍ଜାମ ଜିଲ୍ଲା ଖଲିକୋଟ NAC 8 ନମ୍ବର ୱାର୍ଡ ଶ୍ୟାମସୁନ୍ଦରପୁର ଗାଁର ବିଷ୍ଣୁ ପ୍ରସାଦ ଡାକୁଆ କାମଧନ୍ଦା କରିବା ପାଇଁ ଦେଶ ଛାଡ଼ି କାତାର ଯାଇଥିଲେ। ସେଠାରେ ବର୍ଷେ କାମ କରିବା ପରେ କମ୍ପାନୀ ମାତ୍ର 6 ମାସର ଦରମା ଦେଇ କ୍ୟାମ୍ପରୁ ବାହାର କରିଦେଲା। କମ୍ପାନୀରେ କାମ କରିବା ପୂର୍ବରୁ ଚୁକ୍ତି ଅନୁସାରେ 2 ବର୍ଷ କାମ କରିବା ପରେ ନିଜ ଖର୍ଚ୍ଚରେ ତାଙ୍କୁ ଘରକୁ ପଠାଇବ କହିଥିଲା, ହେଲେ ବକେୟା ଟଙ୍କା ନ ଦେଇ ବିଷ୍ଣୁଙ୍କୁ ତଡ଼ିଦେଲା କମ୍ପାନୀ। କ୍ୟାମ୍ପରେ ସବୁ ହଜିଯାଇଥିବା ବେଳେ ବିନା ପାସପୋର୍ଟରେ ସେ ଏଣେତେଣେ ବୁଲିଲେ। ପୋଲିସ ତାଙ୍କୁ ବାନ୍ଧି ନେଇ ଜେଲ୍ରେ ପୁରାଇଦେଲା। 2 ମାସ ଜେଲ୍ରେ ରଖିବା ପରେ ପୁଣି ଆଣି ସେଠାରେ ଛାଡ଼ିଦେଲା। ତେବେ ପାଖରେ ଟଙ୍କା ନଥିବାରୁ ସେ ଆଉ ଘରକୁ ଫେରିପାରୁନାହାନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ଛାତ ନାହିଁ, ପେଟର ଭୋକ ମେଣ୍ଟାଇବା ପାଇଁ ବିଦେଶରେ ଭିକ ମାଗୁଛନ୍ତି ବିଷ୍ଣୁ। ଜଣେ ଭାରତୀୟ ତାଙ୍କୁ ଦେଖିବା ପରେ ସେ ପରିବାର ସହ କଥା ହୋଇ ଫେରାଇ ନେବାକୁ ଅନୁରୋଧ କରିଛନ୍ତି। ମୋ ପିଲା ତ ଅବଶ୍ୟ ହେଉଛି, ଖାଇବାକୁ ମିଳିବାକୁ ନାହିଁ, ଗୋଟେ ରହିବାକୁ ନାହିଁ, କେମିତି ଆସିବ ସରକାର। ବିଷ୍ଣୁଙ୍କ ବାବଦରେ ଖବର ପାଇ ପରିବାର ଲୋକେ ବ୍ୟସ୍ତ ହୋଇପଡ଼ିଛନ୍ତି। କୋଦଳା ଅଞ୍ଚଳର ଜଣେ ଶ୍ରମିକଙ୍କ ପାଖରେ ବର୍ତ୍ତମାନ ବିଷ୍ଣୁ ରହିଛନ୍ତି। ତେବେ ପାଖରେ ଭିସା କି ପାସପୋର୍ଟ ନଥିବାରୁ ଦିନସାରା ବାହାରେ ବୁଲୁଥିବା ବେଳେ ରାତିରେ କ୍ୟାମ୍ପରେ ଲୁଚି ରହିବାକୁ ପଡ଼ୁଛି। ଏନେଇ ପରିବାର ଲୋକେ ଜିଲ୍ଲା ପ୍ରଶାସନ ଶ୍ରମ ଅଧିକାରୀଙ୍କୁ ଜଣାଇଥିବା ବେଳେ ଶୀଘ୍ର ଘରକୁ ଫେରାଇ ଆଣିବାକୁ ଅନୁରୋଧ କରିଛନ୍ତି। କେମିତି ଘରକୁ ଫେରିବେ ବିଷ୍ଣୁ? ପରିବାର ପାଇଁ ବିଦେଶ ଯାଇଥିଲେ ରୋଜଗାର କରିବାକୁ, ହେଲେ ସେ ଜାଣିନଥିଲେ ତାଙ୍କୁ ଏଭଳି ଦିନ ଦେଖିବାକୁ ପଡ଼ିବ। ଜିଲ୍ଲା ପ୍ରଶାସନ ଶୀଘ୍ର ତାଙ୍କୁ ଫେରାଇ ଆଣିଲେ ପୁଣି ପରିବାର ମୁହଁରେ ହସ ଖେଳିବ। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।